जो कल थे वो आज नहीं है, जो आज है वो कल नहीं रहेंगे। होने ना होने का क्रम इसी तरह चलता रहेगा। हम होंगे, हम रहेंगे, ये भ्रम भी सदा पलता रहेगा। नमस्कार, ओडिशार सामूहिक स्वार्थ पाई आपण मानों पाई ग्राउंड जीरो रे मु अनिरुद्ध। जातस्य हि ध्रुव मृत्यु ध्रुवम जन्म मृतस्य च, मर्त्य मंडले देह बही देवता होइले मरई। एकथा आमे समस्ते जानिचे, जन्म हले मृत्यु अवश्यम भावी, किंतु यदि मृत्यु अकाल मृत्यु ताको आमे केही केबे चाहूना ता निश्चय दुखदायक। आउ जदि अकाल मृत्यु सेही व्यक्तिर हुए, सेही व्यक्तिमानंकर हुए जेऊं माने भलरे चलिबा पई निज परिवार को भलरे प्रतिपोषण करिबा पई पर राइज को पर मूलक को पर दुआरे खटी अधा पेटरे भोक उपास रही निज पर आर्थिक स्थिति सुधारिबार स्वप्न देखी थांती एवं तांकर अकाल मृत्यु हुए ताहले निश्चय यह अधिक दुखदायक। एवं सेमानक मध्यरु जो माने डिस्ट्रेस माइग्रेंट वर्कर्स आपण मानक जो माने बुद्धिमान सेमाने अनुमान कर सारिबेणी जे आमे माने ओडिशा रे वर्ष वर्ष धरी देखा देउतिबा एही दादन श्रमिकों दुख कथा ही आलोचना करने को जाऊे। निकटे गंजाम जिलार रंभा निकटे यही एकाधिक व्यक्ति जो मैंने आंध्र प्रदेश जाते से जाई सेठी काम कर निज पर आर्थिक स्थिति सुधार स्वप्न देखी से मृतदेह आसी घरे पहुँची तेब आसतु ओडिशा रे दादन श्रमिकों दुख प्रसंग आलोचना करवा। गंजाम जिला रंभा निकट ही अंचल को आंध्रप्रदेश आगपछ छह जन मृतदेह आसला पथर खादान रे काम करुथिले, किंतु एक विस्फोरण रे सेमाने असमय रे आरपारी को चली गले। ये होची गंजाम जिलार रंभा अंचल। किछि दिन तले एही अंचल छह जन जीवन गला। आपण कहबे छह जन जीवन गला कौन है ना, एमाने आंध्रप्रदेश जाइथिले सेठी हाथी बेलगाल बोली गोटे अंचल रे पथर खादान रे काम करुथिले। अगस्त 3 रे दुर्घटना हला। आग पछई एही अंचल छह जन समेत झारखंड आंध्रप्रदेश अन्य किछि लोक मिसई पाखापाखि डजने लोकंर जीवन गला। अगस्त 6 रे तीनोटी आंबुलांस रे आंध्र सरकार सहायतारे तीनोटी डेड बॉडी आसला। परवर्ती पर्यायर तीन जन आहुरी मृतदेह मिलला। तेबे को माने एवं को अंचल को गाँव से माने जो मानकर जीवन गला, बंधतल नुआ गाँव दुर्योधन नाहक 42 वर्ष, मनोरंजन नाहक 22 वर्ष एवं भीमसेन नाहक 30 वर्ष। भीमसेन होती निकटस्थ के राधागोविंदपुर, अन्य दुईज होती बंधतल नुआ गाँव। ये अगस्त 6 रे तीनोटी आंबुलांस एमानक बढ़ी आसला। परवर्ती पर्यायर जना पड़ा जे से बंधतल नुआ गाँव रामचंद्र नाहक 50 वर्ष, पांडव लेंका 40 वर्ष तांकर मध्य जीवन जाइए। यह बाद निकटस्थ डियाँ डेई गाँव राजेन्द्र नाहक जहाँ बयस अनुमान 40 वर्ष हेबो तांकर मध्य जीवन जाइए। बंधतल नुआ गाँव रामचंद्र दुर्योधन एवं मनोरंजन जीवन गला। मनोरंजन संपर्क भिणोई ब्रह्मगिरी अंचल पांडव लेंका मध्य अघटन रे जीवन हारिले। से बापा चलरी आम समस्ते सीटा चलु आसलु। बापा गलापर घर समस्ते भांगी पड़ु। बाबा जो मोर थे बाहर को जाकि पैसा कमे आम मानक पशे पुणी थे बाबा जो अवस्था अच्छी मोर भी से अवस्था ही पारे, मु भी से जाजन खटिया जाई पारे। काम करिवा लोक घरे हो की आउ के नै आ गया तंगर पिला पिली केते छोट छोट उडे फुटे उडे झियोटे से चावल किले से पुआ आनियो दुख पड़ी आमे बंचियु आउ बंचथिलु आउ कोन सेई बड़ पुआ नांगुगा बंचथिलु आमे परिहार टा जाको कोन करिवो बे पाठ पढिवो ना खाली कांदिवो तमे पढैला में पढिबो बापा नहंदी तापर तुमको अधिक परिश्रम करिया पड़ो अधिक पाठ पढ़ा पड़े पढ़व तो ताके केमती बचे बर्तमान को तार दीटा छुआ तार स्त्री माँ भाई भौनी भौनी तीन टाइम अच्छा केमती चलिए। निकट अतीत पेट पाई अन्य राज्य जाई
ଜୀବନ ସଙ୍କଟ ପରିସ୍ଥିତିରୁ ଉଦ୍ଧାର ପାଇଥିବା ଆଉ କିଛି ଲୋକଙ୍କ ଅନୁଭୂତି ଶୁଣିବା। ଏମାନେ ସମସ୍ତେ କେରଳର ପ୍ରଳୟଙ୍କରୀ ବନ୍ୟାରୁ ଉଦ୍ଧାର ପାଇ ଓଡ଼ିଶା ଫେରିଥିଲେ। କଷ୍ଟ ଥିଲା, ବହୁତ ଡର ଲାଗିଥିଲା ବନ୍ୟା ବାତ୍ୟା ଦେଖିବା ପରେ। ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଥିଲି ମୁଁ କେରଳରେ ଯିବାର, ବହୁତ ମାନେ ଆସିବି କି ନ ଆସିବି ବୋଲି ସେଇଟା ମୋର ଗ୍ୟାରେଣ୍ଟି ନଥିଲା। ଆମେ ଯାଇଥିଲୁ 200 ଲୋକ ରାୟ କମ୍ପାନୀରେ କାମ କରୁଥିଲୁ। ସେ ଜାଗାରେ ବିଶେଷ ପବନ ବାତ୍ୟା ଜୋର ହେଲା, ତାପରେ ଆମକୁ ସହାୟତା କିଛି ପାଇପାରିଲୁନୁ। ଲାଷ୍ଟକୁ ଗୋଟେ ଗାଡ଼ି ଆସିଲା, ଗାଡ଼ିରେ ଆମେ ଅନ୍ୟ ଜାଗାରେ ଯାଇକିରି ଆମକୁ ଥଇଥାନ କଲେ, ସେଇ ଜାଗାରେ ରହିଲୁ। ସେ ଜାଗାରେ 2 ଦିନ ରହିଲା ପରେ ଆମେ ପଳେଇଯିବୁ ବୋଲି କହିଲୁ, ଆମକୁ ପଇସା ବି କିଛି ମିଳିଲାନି, ତାପରେ ସିଧା ବାହାରି ଆସିଲୁ। ଆମେ ବେଶୀ କଷ୍ଟରେ ଥିଲୁ, ବେଶୀ ଦୁଃଖରେ ଥିଲୁ। ଆପଣ ଯଦି ଯେ ଆଣିକିରି ଖାନା ଦେବାକୁ ବେଶୀ ଧାଇଁ ଧାଇଁ ଗଲେ ଖାନା ଗଣ୍ଡେ ମିଳିବାର, ପାଣି ଖରାରେ ଆଜ୍ଞା ସବୁଆଡ଼ୁ ପାଣି ଖରା ଉପରେ ଏମିତି ଥିଲୁ, ଆଇବାକୁ ଭୟ ଆଜ୍ଞା। ଆମେ ଯେତେବେଳେ କେରଳ ପହଞ୍ଚିଲୁ, କେରଳରେ କାମଧାମ କଲୁ, ମାନେ ଓଡ଼ିଶା ପିଲା ତ କେରଳ ଯିବା ନିହାତି, କାହିଁକି ପେଟ ପାଇଁ ତ ସବୁ କିଛି କରିବାକୁ ପଡ଼ୁଛି। କେରଳ ଯାଇକି ରହିଲୁ, ସେ ରହି ସାରିଲା ପରେ ବର୍ଷା 2-4 ଦିନ ଏମିତି ଲାଗି ରହିଲା, ଲାଗି ରହିକି ଶେଷରେ ରୁମ୍ ତ ପାଣି ପହଞ୍ଚିଲା। ପାଣି ପହଞ୍ଚିବା ସମୟରେ ମୋବାଇଲ ପତ୍ର ଚପଲ ସବୁ ଭାସିକି ପଳେଇଲା, ଭାସିକି ପଳେଇ ସାରିଲା ପରେ ଆମେ ଜୀବନ ବିକଳରେ ରୁମ୍ରୁ ବାହାରିକି ଏତେ ପାଣିରୁ ଆସିଛୁ ଆମେ। କିନ୍ତୁ ଦାଦନ ଶ୍ରମିକ କାହାକୁ କୁହାଯାଏ? ସବୁ ଶ୍ରମିକ କ'ଣ ଦାଦନ ଶ୍ରମିକ? ତେବେ ଦାଦନ ଶ୍ରମିକ କ'ଣ? ଡିଷ୍ଟ୍ରେସ୍ ମାଇଗ୍ରାଣ୍ଟ ୱାର୍କର। ଅଭାବ ଅସୁବିଧା ଯୋଗୁଁ ଲୋକେ ଅନ୍ୟ ମୁଲକକୁ ଯାଆନ୍ତି, ଅନ୍ୟ ରାଜ୍ୟକୁ ଯାଆନ୍ତି, ଅନ୍ୟ ଦୁଆରେ ଅନ୍ୟ ସଂସ୍ଥାରେ। ଆଗରୁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ଇଭେନ୍ ମୂଲଚାଲ କରି ତାଙ୍କ ପାଖକୁ ଯାଇ କାମ କରନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ପାଇଁ ପ୍ରକୃତରେ କଥାବାର୍ତ୍ତା ହୋଇଥାଏ। ଯେତିକି ସିଡ୍ୟୁଲ୍ ଆୱାର ବା ଯେତିକି ସ୍ଥିରୀକୃତ ଘଣ୍ଟା କାମ କରିବା ପାଇଁ କୁହାଯାଇଥାଏ, ତାଠାରୁ ଅଧିକା ସମୟ ସେମାନେ କାମ କରନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ରୁହନ୍ତି, ଗୋଟେ ହଲ୍ ଭଳିଆ କିମ୍ବା ଗୋଟେ ଟେଣ୍ଟ ତଳେ ଲୋକ ରହିଥିବେ, ଏକାଧିକ ଲୋକ ରହିଥିବେ, ସେଠି ମୌଳିକ ସୁବିଧା ମଧ୍ୟ ଅନେକ ସମୟରେ ନଥାଏ। ଅନେକ ସ୍ଥାନରେ ଲୋକେ ଯେତେବେଳେ ରୋଗ ବୈରାଗରେ ପଡ଼ନ୍ତି, ତାଙ୍କୁ ପ୍ରାଥମିକ ଚିକିତ୍ସା ମିଳେ, ଅନେକ ସ୍ଥାନରେ ମିଳେନି ମଧ୍ୟ। କେତେବେଳେ ଯଦି ଦିନେ 2 ଦିନ ଦେହ ଖରାପ ହେଲା, ତେବେ ତାଙ୍କୁ ଗାଡ଼ିରେ ଟିକେଟ୍ କରି ବସେଇ ଦିଆଯାଏ, କୁହେ ତୁ ଠିକ୍ ହେଲେ ବାପା ଫେରିବୁ। ଆଉ ଯେଉଁମାନେ ଯାଉଛନ୍ତି ତାଙ୍କୁ ଯଦି ପଚାରିବେ, ଭାଇ ତୁମେ କେମିତି କ'ଣ ସେଠି ପାଉଛ? ହଁ, ସନ୍ଧ୍ୟାବେଳକୁ ଆଜ୍ଞା ପଇସା ମିଳିଯାଉଛି, ଆଉ ସକାଳୁ ଇଡ଼୍ଲି ଚଟଣି ସମ୍ବର ଦେଉଛି ଖାଇବାକୁ, ଲଞ୍ଚରେ ଆଜ୍ଞା ଲଞ୍ଚ ବ୍ରେକ୍ ଅଛି, ଲଞ୍ଚ ବ୍ରେକ୍ରେ ଆଜ୍ଞା ଖାଇବାକୁ ମିଳୁଛି, ରାତିରେ ଆଜ୍ଞା ଆମେ ଫ୍ରି ନା ସନ୍ଧ୍ୟା ପରେ, ତାପରେ ଆମେ ରୋଷେଇ କରୁଛୁ ଖାଉଛୁ, ଆମକୁ ଖାଇବାକୁ ମିଳୁଛି, ସେଇଟା ହେଉଛି ବହୁତ ବଡ଼ ପ୍ରସଙ୍ଗ। ଅନେକ ସମୟରେ ଆପଣ ମନେଥିବ, କ୍ଷୁଧା ମଣିଷକୁ ଅନେକ ନଚାଉଥିବା କାମ ମଧ୍ୟ କରାଏ। ଆମ ଗଣତନ୍ତ୍ର ବ୍ୟବସ୍ଥା ମଧ୍ୟ ଏମିତିଆ, କେଉଁଠି କିଏ ଚାଉଳ ମୁଠାଏ ଶସ୍ତାରେ ଦେଲା ତାକୁ ଆମେ ଭୋଟ୍ ଦେବା, କେଉଁଠି କିଏ ମଟନ ମଦ ବାଣ୍ଟିଦେଲା ପେଟ ପୁରା ଖାଇବାକୁ ଦେଲା ସେଥିରେ ଆମେ ବୋହିଯାଇ ବା ତାଙ୍କ କଥାରେ ଆମେ ଭାବ ବିଓଳେଇ ତାକୁ ଭୋଟ୍ ଦେଇଦେବା, ମାନେ ଆମ ନିଜର ଭବିଷ୍ୟତ କ'ଣ ହେବ, ଆମେ କେତେ ଦିନ କାମ କରିପାରିବା, ଆମେ ସୁସ୍ଥ ରହିବା କି ନାହିଁ, ଆମର ମୌଳିକ ସୁବିଧା ଅସୁବିଧା ଅଛି କି ନାହିଁ, ଏକଥା ଚିନ୍ତା କରିବା ପାଇଁ ଅନେକ ଲୋକଙ୍କ ପାଖରେ ପ୍ରକୃତରେ ସେ ସମୟ ମଧ୍ୟ ନଥାଏ, ସେ ମାନସିକତା ନଥାଏ। ଶିକ୍ଷା ସଚେତନତାର ଅଭାବ ଆପଣ କହିପାରନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ପେଟରେ ଭୋକ ଥିଲେ ଅନେକ କଥା ମଣିଷ ନ ଚାହିଁଲେ ମଧ୍ୟ କରିବାକୁ ବାଧ୍ୟ ହୋଇଥାଏ। ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଆନ୍ତି? ସବୁଠୁ ଆଗରେ ଗଞ୍ଜାମ ଏବଂ ବଲାଙ୍ଗୀର, ତାପରେ ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବରଗଡ଼, ସୋନପୁର, ପୁଣି ଗଜପତି, ଏପରିକି ନୟାଗଡ଼ ମଧ୍ୟ ଅଛି। ଏହା ବାଦ ଯଦି ଦେଖିବେ ଖୋର୍ଦ୍ଧା ଜିଲ୍ଲା, ଅବିଭକ୍ତ ପୁରୀ, କଟକ ମଧ୍ୟ ଏ ତାଲିକାରେ ସ୍ଥାନ ପାଆନ୍ତି। ଯେଉଁମାନଙ୍କର ରୋଜଗାର ନଥାଏ ସେମାନେ ଯାଆନ୍ତି, ଏହା ତ ସତସିଦ୍ଧ। କ'ଣ କରନ୍ତି ଯାଇ, କେଉଁଠି କେଉଁଠି ଯାଆନ୍ତି? ଅନେକ ଲୋକ ଗୁଜୁରାଟ ଯାଆନ୍ତି, କିଏ କିଏ ଇଟା ଭାଟିରେ ଯାଇ କାମ କରନ୍ତି, ଯେମିତି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ସେପଟେ ଯାଇ କିଛି କାମ କରନ୍ତି, ଛୋଟ ମୋଟ ଫ୍ୟାକ୍ଟ୍ରିରେ କାମ କରନ୍ତି, ପଥର ଖାଦାନରେ କାମ କରନ୍ତି, ମହାରାଷ୍ଟ୍ର ଯାଆନ୍ତି, କିଛି ଦିଲ୍ଲୀରେ ଯାଇ କିଛି କାମ କରନ୍ତି, ଏବଂ ପଞ୍ଜାବ ମଧ୍ୟ ଯାଆନ୍ତି, ଜାମ୍ମୁ କାଶ୍ମୀର ମଧ୍ୟ ଯାଆନ୍ତି। କେମିତି ଯୋଗାଡ଼ ହୁଅନ୍ତି ଗାଁ ଗହଳିରୁ ଦାଦନ ଶ୍ରମିକ? କିଏ ଏମାନଙ୍କୁ ଠିକ୍ କରେ? ପ୍ରକୃତରେ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲିଙ୍କ୍ ହେଉଛନ୍ତି ମିଡ଼ିଲମ୍ୟାନ୍, ମିଷ୍ଟର ଯୋଗାଡ଼ିଆ, ମିଷ୍ଟର ପରିବାର, କି କିଛି ରାଜ୍ୟରେ ତାଙ୍କୁ ଖାତେଦାର ମଧ୍ୟ କୁହାଯାଏ। ସେମାନେ ହିଁ ପ୍ରକୃତରେ ଲୋକ ଯୋଗାଡ଼ କରନ୍ତି। କେମିତି କରିବେ? ମନେକର ଗୋଟେ ସଂସ୍ଥା ଅଛି ବାହାରେ, କେଉଁଠି କିଏ ଇଟାଭାଟି କରିଛି, କେଉଁଠି କିଏ ପଥର ଖାଦାନ କରିଛି, ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ କରିଛି, ସେ ଶସ୍ତାରେ ଶ୍ରମିକ ଚାହୁଁଛି, ଲେବର କମ୍ପୋନେଣ୍ଟ କମେଇ ତା ପକେଟ୍ ଗରମ କରିବ, ଚାନ୍ଦା ପଠେଇ ଦେବ, କିନ୍ତୁ ନିଜ ପାଖେ ପଇସା ଅଧିକା ତା'ର ବଞ୍ଚେଇବାର ଅଛି, ତେଣୁ ଶସ୍ତାରେ ଶ୍ରମିକ ସଂଗ୍ରହ କରିବ। କ'ଣ କରିବ? ମିଡ଼ିଲ୍ମ୍ୟାନ୍କୁ
ଆଡ଼ଭାନ୍ସ ଦେଲା କିଛି, ଭାଇ ମୋର 100 ଲୋକ ଦରକାର। ସିଏ ଆସିଗଲେ, କେଉଁ ଅଞ୍ଚଳରେ ଲୋକ ଖାଲି ଥିବେ, କେଉଁ ଅଞ୍ଚଳରେ ଲୋକ ଶିକାର କରିହେବ ଅଧିକା। ଆସିଲେ ମନେକର ଦେଖିଲେ ଜଣେ ଲୋକ ଖାଲି ବସିଛି, ତାକୁ ଦେଖିଲେ ଚିହ୍ନା ପରିଚୟ ତ ନିଶ୍ଚୟ ଥିବା ଦରକାର। କିରେ ମଙ୍ଗୁଳୁ, ଝିଅ ବାହାର କଲୁ ମୋତେ ଡାକିଲୁନି? କେଉଁଠି ଆଜ୍ଞା, ଦାସ ଝିଅ ବାହାର କଲି, ଝିଅ 2 ବର୍ଷ ହେଲା ବାହାର ଯୋଗାଡ଼ କରୁଛି, ପଇସାପତ୍ର ହେଉନି, କିଛି ହେଉନି, କେଉଁଠି କ'ଣ ଆପଣ ଗୋଟେ ଯାହା ପାରୁଛନ୍ତି କହୁଛନ୍ତି? ପଇସା ନାହିଁ ବୋଲି ଝିଅ ବାହାର କରୁନୁ? ହା, ଇଏ ଗୋଟେ କଥା। ଆରେ ଚାଲ ମୋ ସାଙ୍ଗେ, ବର୍ଷକ ଭିତରେ ଖାଲି ମୁଠା ମୁଠା ଟଙ୍କା ଆଣିବୁ, ବୁଝିଲୁ, ମୁଠା ମୁଠା ଟଙ୍କା ଆଣିବୁ ଝିଅକୁ। ଆରେ ରାଜକୁମାର ଭଳିଆ ଜଏନ୍ କରିବୁ କି କଥା? ପଇସା ନାହିଁ ବୋଲି ଆମ ଝିଅଟା ଏମିତି ରହିଯିବ? ନାହିଁ ଜମା ନାହିଁ, ତୁ ଚାଲ, ତୁ ଚାଲ। କୁଆଡ଼େ ଯିବି, କ'ଣ କରିବି? ଆରେ ଚାଲେ ଆନ୍ଧ୍ର ଯିବୁ, କେରଳ ଯିବୁ, କର୍ଣ୍ଣାଟକ ଯିବୁ, ଦିଲ୍ଲୀ ଯିବୁ, ସୁରଟ ଯିବୁ, ଯେଉଁଠି କହିବୁ ସେଇଠି ଯିବୁ। ଆରେ 1000 ଚାକିରି ମୋ ହାତରେ, ପଇସା ଯୋଗାଡ଼ କରିଦେବି। ଆ ତୁ କ'ଣ ସେଠି ରାଜା ଭଳିଆ ରହିବୁ? ଆରେ 6-8 ଘଣ୍ଟା ପରିଶ୍ରମ କରିବୁ, ମୋଟା ମୋଟା ଟଙ୍କା କେତେ ପାଇବୁ ଗାଁରେ ବସିଲେ? ଖାଲିରେ ବସିଛୁ କ'ଣ? ମୁଁ ଝିଅ ବାହାର କରିପାରୁନି, ପୁଅକୁ ପଢ଼େଇ ପାରୁନି, ଇଏ ତୋ କାହାଣୀ ଶୁଣି ଶୁଣି ତୁ ଗୋଟେ କର୍ମ କରିଟା। ଲୋକ ଫସିଲା, ହଉ ଯିବା ଆଉ, କେବେ ଯିବା? ଆରେ ଯିବୁ କ'ଣ, ପରଦିନ ବାହାରେ ମୁଁ ଯାଉଛି, 50 ଲୋକ ନେଇକି ଯାଉଛି। ଫସିଲା, ଚାଲିଲା, କିଛି ଆଡ଼ଭାନ୍ସ ପଇସା ଦିଆ ହେଇଗଲା 200-400 ଟଙ୍କା, ସେ ବିଚରା ଗଲା। ତାକୁ କୁହାହେଇଥିବ ଏହା ଖାଦ୍ୟ ମିଳିବ, ଏଠି ମିଳିବୁ, ତୁ ଯିବୁ, ତାପରେ ଗଲ୍ଫ ଯିବୁ, ଇଏ ଯିବୁ। ସିଏ ବିଚରା ଟଙ୍କା ପାଉ ନ ପାଉ, ଖାଦ୍ୟ ପେଟ ପୁରା ଖାଉ ନ ଖାଉ, କିନ୍ତୁ ରୋଗ କିଛି କିଣିବ, ସେଠି ଶୋଷିତ ହେବ, ପୀଡ଼ିତ ହେବ, ଅଳ୍ପ ପଇସାରେ ଅଧିକ ଖଟିବ, କିଛି ବର୍ଷ ପରେ ହୁଏତ ରୋଗାକ୍ରାନ୍ତ ହୋଇ ଫେରିବ। ଝିଅ ବାହାଘର, ପୁଅ ପାଠପଢ଼ା କେତେ ଦୂର ହେବ ସେ ତ ସମୟ କହିବ, କିନ୍ତୁ ସେ କିଛି ରୋଗ ଅଧିକ ନେଇ ଆସିପାରେ ଏବଂ କିଛି ତିକ୍ତ ଅନୁଭୂତି ନେଇ ଆସିବ। ବେଳେବେଳେ ଦାଦନ ଯାଇଥିବାର ଲୋକର ଶବ ମଧ୍ୟ ଘର ଲୋକ ପଇସା ବଦଳରେ ଗ୍ରହଣ କରିବାକୁ ପଡ଼ିପାରେ। ଓଡ଼ିଶାର କେଉଁ ସବୁ ପ୍ରମୁଖ ଷ୍ଟେସନରୁ ଅଧିକ ସଂଖ୍ୟକ ଦାଦନ ଶ୍ରମିକ ଟ୍ରେନ୍ ଧରନ୍ତି, ଆସନ୍ତୁ ଜାଣିବା। ଇଏ ବ୍ରହ୍ମପୁର ରେଳ ଷ୍ଟେସନ, ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରମୁଖ ରେଳ ଷ୍ଟେସନ। ଏଇଠାରୁ ଅନେକ ଦାଦନ ଶ୍ରମିକ ଟ୍ରେନ୍ ଧରିଥାନ୍ତି। ତେବେ ଗଞ୍ଜାମ ଜିଲ୍ଲାରୁ ବା ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରୁ ସାଧାରଣତଃ ଯେଉଁମାନେ ଦାଦନ ଶ୍ରମିକ ଭାବେ ଯାଆନ୍ତି, ସେମାନେ ପ୍ରଥମ ଦଫା ପ୍ରାୟତଃ ଅନେକ ଲୋକ ବାଲୁଗାଁ ଷ୍ଟେସନରୁ ଚଢ଼ିଥାନ୍ତି, ତାପରେ ଅନ୍ୟ କିଛି ଖଲିକୋଟ, ଏବଂ ତୃତୀୟ ଦଫା ବା ଫାଇନାଲ ମେଜର ଚଙ୍କ ବ୍ରହ୍ମପୁର ରେଳ ଷ୍ଟେସନରୁ ହିଁ ଟ୍ରେନ୍ ଧରିଥାନ୍ତି। ଏହା ବ୍ୟତୀତ ବଲାଙ୍ଗୀର ଏବଂ ନୂଆପଡ଼ା ରେଳ ଷ୍ଟେସନ, ପଶ୍ଚିମ ଓଡ଼ିଶାର ଅନ୍ୟ 2 ମୁଖ୍ୟ ରେଳ ଷ୍ଟେସନ, ସେଠାରୁ ମଧ୍ୟ ଅନେକ ଦାଦନ ଶ୍ରମିକ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥାନ୍ତି। କାହିଁକି ଓଡ଼ିଶାରୁ ଏତେ ଲୋକ ବାହାରକୁ ରୋଜଗାର ପାଇଁ ଯାଉଛନ୍ତି? ଗରିବ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦାଦନ ଋତୁ ମଧ୍ୟ ଅଛି, ଅର୍ଥାତ୍ ଆମ ଓଡ଼ିଶାର ଲୋକ କେଉଁ ସମୟରେ ଅଧିକ ଦାଦନ ଯାଇଥାନ୍ତି, ଯେମିତି ଫସଲ ଅମଳ ପରେ। ଆମର ଯେହେତୁ ଖରିଫ ଫସଲ ହେଉଛି ମୂଳ ଫସଲ, ତେଣୁ ଖରିଫ ଫସଲ ଅମଳ ପରେ କିଛି ଲୋକ ଯାଆନ୍ତି। ତେବେ ଗୋଟେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସ୍ୱାଭାବିକ, ଯେ ସରକାରଙ୍କର କୌଣସି ଯୋଜନାରେ ଲୋକଙ୍କୁ କ'ଣ କିଛି ଉପକାର ମିଳୁନି? ଅଛି ନା ଯୋଜନା, MGNREG ଅଛି, ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ ଅଛି, ES ଅଛି, ଏମ୍ପ୍ଲୟମେଣ୍ଟ ଆସୋରାନ୍ସ ସ୍କିମ୍ ଅଛି, ERRP ଅଛି, ଇକୋନୋମିକ୍ ରିହାବିଲିଟେସନ୍ ଅଫ୍ ରୁରାଲ୍ ପୁଅର୍, ଏହା ବାଦ୍ ଅଛି NREP, ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍, ଏହିଭଳି ଅନେକ ଯୋଜନା ଅଛି। କିନ୍ତୁ ସେ ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ଠିକ୍ସେ ହେଉନି, କିମ୍ବା ଯାହା ମିଳୁଛି ଲୋକେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଦାଦନ ଶ୍ରମିକର ସମସ୍ୟାର ସମାଧାନ ପାଇଁ ସରକାର କ'ଣ କେବେ କୌଣସି ଆନ୍ତରିକ ଉଦ୍ୟମ କରିନାହାନ୍ତି? ଏ ନେଇ କୌଣସି ନିୟମ କାନୁନ ପ୍ରଣୟନ କରାଯାଇନି? ବୁଦ୍ଧିଜୀବୀମାନେ ପରାମର୍ଶ ଦେଇଛନ୍ତି, ଯେଉଁ ମାଥାଡ଼ି ୱାର୍କର୍ସ ଅଫ୍ ମହାରାଷ୍ଟ୍ର ମଡ଼େଲ ଯେଉଁ ଅଛି 1969 ମସିହାର, ତାକୁ ପ୍ରକୃତରେ ଫଲୋ କରାଯାଉ। ଅର୍ଥାତ୍ ମାଥାଡ଼ି ମାନେ ମୁଣ୍ଡ ଉପରେ ମଥାରେ ଲୋଡ଼ ବହୁଥିବା ଶ୍ରମିକ, ମହାରାଷ୍ଟ୍ରର ମାଥାଡ଼ି, ହାମେଲ ଆଣ୍ଡ ଅଦର ୱାର୍କର୍ସ ଅଫ୍ ମହାରାଷ୍ଟ୍ର ମଡ଼େଲ 1969। ଏହା ବାଦ୍ ଓଡ଼ିଶା ଦାଦନ ଲେବର ଆକ୍ଟ, ଓଡ଼ିଶା ଦାଦନ ଲେବର କଣ୍ଟ୍ରୋଲ ଆଣ୍ଡ ରେଗୁଲେସନ ଆକ୍ଟ 1975, 1975ର, ଏବଂ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କର୍ସ ଆକ୍ଟ 1979। ଏହିଭଳି ଅନେକ ନିୟମ ଅଛି, ଏପରିକି ଦିଲ୍ଲୀ ILO ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଦିଲ୍ଲୀ ବୈଠକରେ ସେଠି ମଧ୍ୟ ବିସ୍ତୃତ ଭାବେ ଆ ଉପରେ ଆଲୋଚନା ହୋଇଛି। କିନ୍ତୁ ପ୍ରକୃତରେ ଏସବୁ କେତେ କଡ଼ାକଡ଼ି ପାଳନ କରାଯାଉଛି, ପାଳନ କରାଯାଉଛି କି ନାହିଁ, ପଦକ୍ଷେପ କ'ଣ ନିଆହେଇଛି, ଯେଉଁଠି ଭାଓଲେସନ୍ ହେଉଛି ତାକୁ ମନିଟର କରିବାକୁ ମଧ୍ୟ ଆନ୍ତରିକତା ଯାଏଁ ପ୍ରକାଶ ପାଇନାହିଁ। ଦାଦନ ଶ୍ରମିକ ଅଧିକ ରୋଜଗାର ଆଶାରେ ଦାଦନ ଖଟିବାକୁ ଯାଏ, କିନ୍ତୁ ପ୍ରାୟତଃ ତା'ର ସେ ସ୍ୱପ୍ନ, ସେ ଯୋଜନା କେବେ ବି ସଫଳ ହୁଏନି।
सत हुए। अनेक समय प्रतिकूल परिस्थिति मनुष्य को अधिक शक्तिशाली करिथाय, तार साहस बढ़े थाए। अनेक दादन श्रमिक वर्ष वर्ष धरी कष्ट करुछंती, किछि दादन श्रमिकों जीवन मध्य जाउछि, तांको परिवार वर्ग किपरि शोक करुछंती, किपरि विकल होउछंती, आमे ता देखुछे। आपण मध्ये भाराक्रांत होइगलनी, तेबे गुरुजन कहिछंती जे प्रतिकूल परिस्थिति रे निजकु अधिक शक्तिशाली करबा उचित, साहसर सहित प्रतिकूल परिस्थिति रे हारे बा जीतासु जहाँ भी आसु जीवन रे ताकु सामना करबा उचित। पूर्वतन प्रधानमंत्री अटल बिहारी वाजपेयी कथा जदि मने पकेबे, तांको धाड़ी यदि मने पकेबे, क्या हार में क्या जीत में, किंचित नहीं भय भीत में, कर्तव्य पथ पर जो भी मिला ये भी सही वो भी सही, वरदान नहीं मांगूंगा हो कुछ भी, हार नहीं मानूंगा, आमे भी हार मानिबानी। आमे प्रसंग अधिक आलोचना करिबा, तबे एठी नबा एक छोट ब्रेक। आज कुशली अणकुशली अर्धकुशली स्किल अनस्किल सेमी स्किल एपटे शिक्षित अशिक्षित अर्धशिक्षित आज अनेक लोक बाहर मुहाँ ओडिशार किए कौ राज्य को जाऊँ किए पूरा एकदम देश छाड़ चली जाऊँ तेबे दुख कहार अधिक प्रकृत में डिस्टेंस माइग्रेंट वर्कर्स अर्थात जो माने दादन श्रमिक से माने जो स्वप्न देखी जाऊँ से अनेक स्वप्न प्रकृत में पूरण हो सरकार किसी पदक्षेप नेक नियम कानून अच्छी से सबको आम के दूर पालन करते दूर आम लोक रोजगार सुजोग सृष्टि करम लोक जदि पर राज्य अन्य राज्य जाए इटा भाटे काम करुँच तेज आमर एटी कौन इटा भाटी ना आमर एटी कौन कौन सुजोग ना टे कम करूना कहीं से मानसिकतार पर आक पड़ो से बुझे पड़ो। फेर निकट अतीतर से ही हृदय विदारक अघटन को आंध्रप्रदेश कर्णल अंचल एक विस्फोरण से गंजाम जिलार एकाधिक दादन श्रमिक प्राण हर प्रसंग को बंधतल नुआ गाँवर आउ किसी शोकसंतप्त परिवारवर्गों सह कथा बाहर आज्ञा ए दिमास पर बाहर कर मरीगला बो ठीक कर बाहर कर ठीक कर घर केमी चलो कौन कर घर चलूला कौन कर जेहेतु तांकर किछि जमी बाड़ी इनकम किछि नाही आउ बाहर गले पांच पैसा इनकम गले से चलती बुझिले कि भाई भौणी की पांच छह जन होती आउ से पैसा को लेकिन इनवेस्ट कर चलते आ देखे आम गला तो आगे दस जन पूरा डेथ हो भाई दादा आगे बर्तमान मेडिकल थे मेडिकल रू ट्रांसफर विशापटना अवहला चिकित्सा अवहला हबार मरीगले जीवा बंधतल नुआगा निकट जारेडी राधा गोविंदपुर आंध्रप्रदेश से ही दुर्घटन प्राण हर भीमसेन नाहकों आत्मीय को भेटा खणी बाहर है जहाँ खर्च होगा सी दे पार्लान सुझाई जाइला साज्य मिली गवर्नमेंट जो आंध्र सरकार पांच लक्ष कर आम गवर्नमेंट दिले करे मिलना आज चाषर तो क्षति सहलु आ भी बाहर कला कर गला मूल दुख चलने गला जाइकी आठ दिन है असुविधा भोग कला कौन आम गरीब लोक आमर जन्मभूमि किसी ना सरकार निर्भर कर आपण मानकर सहयोग जहा हो मोर तो भी सेमती किसी ये ना बचाई पाटा को पड़ोसी राज्य से ही दुर्घटन प्राण हर प्रत्येक मृतकों आत्मीय को आंध्र सरकार पक्षर पांच लक्ष एवं ओडिशा सरकार पक्षर दुई लक्ष टंका लेखाएं क्षतिपूरण देवाकु घोषणा करा जाइछि। अन्यान्य सूत्रर मध्य आउ किछि अर्थ मिलिबा नै पदक्षेप निया जाइछि किंतु क्षतिपूरण अर्थरे उजुड़ा संसार जोड़ी हुए नी कि परपारी को जाइथिबा आपणार लोक फेरी आसे नै तांको ऊपर तो सब निर्भर थिले पिलाने तो पाठ पढ़ुले बर्षे दिवस जाऊे तारे मझे आसी मैंने दु तीन मस रे गाँव में तपर मौसर साइड जाते जबार दुमास भर हम
କୌଣସି ଦୁର୍ଘଟଣାରେ ଓଡ଼ିଶାର ଦାଦନ ଶ୍ରମିକଙ୍କ ଅସମୟରେ ପ୍ରାଣ ଯିବା ଏହା ପ୍ରଥମ ବା ଶେଷ ଘଟଣା ନୁହେଁ। ଅତୀତରେ ଏଭଳି ବାରମ୍ବାର ଘଟିଛି, ଆଗକୁ ମଧ୍ୟ ଯେ ନ ଘଟିବ ତାର ଗ୍ୟାରେଣ୍ଟି ନାହିଁ। ଦାଦନ ଶ୍ରମିକ ପ୍ରସଙ୍ଗ ଏବଂ ଦାଦନ ଶ୍ରମିକଙ୍କ ଦୁଃଖ, ତାଙ୍କ ପରିବାରବର୍ଗଙ୍କ ଦୁଃଖ ଏକ ବହୁତ ବଡ଼ ସମସ୍ୟା। ଓଡ଼ିଶାରେ ବର୍ଷ ବର୍ଷ ଧରି ଏ ସମସ୍ୟା ନେଇ ଆଲୋଚନା ହେଉଛି, ଏହାକୁ ନେଇକି ଆଲୋଡ଼ନ ସୃଷ୍ଟି ହୋଇଛି, କିନ୍ତୁ ବର୍ତ୍ତମାନ ଯାଏଁ ଏ ସମସ୍ୟାର ନିରାକରଣର ବାଟ ବାହାରିପାରି ନାହିଁ। ତେବେ ଗୁରୁଜନ କହିଛନ୍ତି, ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ ସମସ୍ୟା ଆସୁ, ଭାଙ୍ଗି ପଡ଼ ନାହିଁ। ବାଧାଏଁ ଆତି ହେଁ ତୁ ଆଏଁ, ଘିରେ ପ୍ରଳୟ କି ଘୋର ଘଟାଏଁ, ପାଓଁ କେ ନିଚେ ଅଙ୍ଗାରେ ସର ପର ବର୍ଷେ ଯଦି ୟୁଲାଏଁ, ନିଜି ହାତ ମେଁ ହସ୍ତେ ହସ୍ତେ ଆଗ ଲଗା କର ଜଲନା ହୋଗା, କଦମ ମିଲା କର ଚଲନା ହୋଗା, କଦମ ମିଲା କର ଚଲନା ହୋଗା। ଇଏ କବିତାର ଧାଡ଼ି କାହାର, କିଏ କଥା କହିଥିଲେ, କିଏ ଆମ ଦେଶବାସୀଙ୍କୁ ଉପଦେଶ ଦେଇଥିଲେ, ତାହାକୁ କାହାକୁ ମନେ ପକାଇବାର ଆବଶ୍ୟକତା ନାହିଁ, ଆମେ ସମସ୍ତେ ଜାଣିଛେ। କାରଣ ନିକଟ ଅତୀତରେ ସେ ମହାପୁରୁଷ, ସେହି ପୂର୍ବତନ ପ୍ରଧାନମନ୍ତ୍ରୀ ଦେହ ତ୍ୟାଗ କରିଛନ୍ତି। ତେବେ ଆମେ ଆଶା କରିବା ଦାଦନ ଶ୍ରମିକ ଏ ଯେଉଁ ଦୁଃଖ, ଯେଉଁ ସମସ୍ୟା, ଏହାର ଆଗକୁ ହୁଏତ ଏହାର ସମାଧାନର ରାସ୍ତା ବାହାରିବ। ତେବେ ଗ୍ରାଉଣ୍ଡ ଜିରୋ ଟିମ୍‌କୁ ଏଥରକ ପାଇଁ ଗ୍ରାଉଣ୍ଡ ଜିରୋରୁ ଦିଅନ୍ତୁ ବିଦାୟ। ନମସ୍କାର।